ହେଉଛି ଶ୍ରୀପୁରା ଛକ ଏବଂ ଏହି ସ୍ଥାନରୁ ହିଁ ସମ୍ବଲପୁର ଜିଲ୍ଲା ଆରମ୍ଭ ହେଉଛି। ତେଣୁକରି ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେତେ ଗୁଡ଼ିଏ ବି ଗାଡ଼ି ଆସୁଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଡିସନାଲ ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି, ତା ସହିତ ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ସମ୍ବଲପୁର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିଛି, କର୍ଫ୍ୟୁରେ ସାମାନ୍ୟ କୋହଳ କରାଯାଇଛି କିନ୍ତୁ ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିଛି। ତାପରେ ଅପରପକ୍ଷେ ଯଦି କହିବା ତେବେ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ରହିଛି ସମ୍ବଲପୁର ଜିଲ୍ଲାରେ। ଆମେ ଯେଉଁ ସ୍ଥାନରେ ଅଛୁ ଏ ସ୍ଥାନରେ ମଧ୍ୟ ଆପଣଙ୍କ ଇଣ୍ଟରନେଟ୍ କାମ କରୁନାହିଁ ଏବଂ ମାତ୍ର 500 ମିଟର ପରେ ପରେ ଆପଣଙ୍କ ଝାରସୁଗୁଡ଼ା ଜିଲ୍ଲାର ବୋର୍ଡର ଆରମ୍ଭ ହୋଇଯାଉଛି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଉପନିର୍ବାଚନ ପାଇଁ ବିଜେଡ଼ି ପକ୍ଷରୁ ନାମାଙ୍କନ ପତ୍ର ଦୀପାଲି ଦାସ ଦାଖଲ କରିବେ କିନ୍ତୁ ଏ ହେଉଛି ସିଧାସଳଖ ଭାବରେ ଦୃଶ୍ୟ ଯେଉଁଠିକି ଗୋଟିଏ ପ୍ରତି ଗାଡ଼ିକୁ ଚେକ୍ କରାଯାଉଛି, କେବଳ ଟ୍ରକ୍ ଏବଂ ବସ୍କୁ ଛାଡ଼ି ବାକି ଯେତେ ଗୁଡ଼ିଏ କାର୍ ଆସୁଛି ସମସ୍ତ କାର୍କୁ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଏବଂ ଆମ ପାଖରେ ଯାହା ଖବର ରହିଛି, ଯାହା ସୂଚନା ରହିଛି ଯେ ବିଜେପିର ଏକ ଟିମ୍ ଆଜି ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ରହିଛି କିନ୍ତୁ ବିଜେପିର ଟିମ୍ ସେ ଏପର୍ଯ୍ୟନ୍ତ ଏ ସ୍ଥାନକୁ ପହଞ୍ଚି ନାହାନ୍ତି ଏବଂ ବିଜେପିର ଟିମ୍ ପହଞ୍ଚିବା ପରେ କ'ଣ ହେବ ଚିତ୍ର ତାହା ତ ଅପେକ୍ଷା ରହିଲା। କିନ୍ତୁ ଯାହା ବିଜେପିର ଅଧିକାରୀ ବା ବିଜେପିର ନେତା ଯାହା କହୁଥିଲେ ଯେ ସେମାନେ ସମ୍ବଲପୁରକୁ ଯିବେ, ସମ୍ବଲପୁରରେ ଯେଉଁ ସ୍ଥିତି ହୋଇଛି, ଯେଉଁ କର୍ଫ୍ୟୁ ଜାରି ରହିଛି, ସେମାନେ ଏ ନେଇକି ସମୀକ୍ଷା କରିବେ। ଏକ ଟିମ୍ ମଧ୍ୟ ଯିବାର ସମ୍ଭାବନା ଅଛି। ଜଷ୍ଟ ଝାରସୁଗୁଡ଼ା ଏବଂ ସମ୍ବଲପୁର ବୋର୍ଡର ଯେଉଁଠି ଷ୍ଟାର୍ଟ ହେଉଛି ସମ୍ବଲପୁର ସୀମା, ସେଠାରେ ହିଁ ଏତେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ପ୍ରତି ଗାଡ଼ିକୁ ଚେକିଂ କରାଯାଉଛି। କେବଳ ଏହି ଛକରେ କରାଯାଉଛି ନା ଅନ୍ୟ ଯେଉଁ ସୀମାନ୍ତବର୍ତ୍ତୀ ବରଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ରହିଲା ଅନ୍ୟ ଅଞ୍ଚଳରେ ମଧ୍ୟ ପୋଲିସର ଏଭଳି ଚେକିଂ ଚାଲିଛି କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରକାର ଏ ନେଇକି ସୂଚନା ଦିଆଯାଇ ନାହିଁ। କିନ୍ତୁ ପୋଲିସ ତୟାର ଅଛି, ତନ୍ନ ତନ୍ନ କରି ଗାଡ଼ି ଯାଞ୍ଚ କରାଯାଉଛି ଏବଂ ବିଜେପି ଯେଉଁ ନେତାମାନେ ଯେଉଁ ରହିଛନ୍ତି ସେମାନେ କେତେବେଳେ ପହଞ୍ଚିବେ, ଯଦି ଏଇଟା ସତ ହୋଇଥାଏ, ଯଦି ବିଜେପି ନେତାଙ୍କୁ ପୋଲିସ ଅଟକାଏ ଏବଂ ତାହାପରେ ବିଜେପି ନେତାଙ୍କଠାରୁ ହିଁ ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ହେବ ଯେ ଚେକିଂ ବିଜେପିଙ୍କ ପାଇଁ ନା ସତରେ ଯେଉଁ କର୍ଫ୍ୟୁ ଲାଗୁଛି, କର୍ଫ୍ୟୁ ପାଇଁ ଏ ଚେକିଂ ଚାଲିଛି। ହ୍ୟାଲୋ, 2 ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଜନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।